ମା ଆଜି ଆମ ଗାଁକୁ ଆସିବେ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭମ, ଆଉ ଗୋଟେ ନୂଆ ଖତରନାକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ପୁରା ସକାଳୁ ସକାଳୁ ଗାଧୋଇବା ପାଧୁଆ ହୋଇ ଏକଦମ ପୁରା ଚକାଚକ ହେଇଯାଇଥିଲି। କ'ଣ ପାଇଁ ନା ଆମ ସାହିରେ ଆଜି ଦଣ୍ଡନାଚ ହେବ। ତ ତେଣୁକରି ମୁଁ ଆଜି ପୁରା ଏକଦମ ପୁରା ଚକାଚକ ପୁରା ରେଡ଼ି ହେଇଯାଇଥିଲି। ତ ତାପରେ ଆମେ ପୁଣି ପଳେଇ ଯାଇଥିଲୁ, ମା ଆସୁଥିଲେ, ତ ତେଣୁକରି ଆମେ ଦେଖିବାକୁ ବାହାରକୁ ପଳେଇ ଯାଇଥିଲୁ। ଦେନ୍ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଘରକୁ ଆସିଲେ ଦେଖିଲୁ କି ମମି ମମି ପୁରା ତା କାମରେ ପୁରା ବ୍ୟସ୍ତ ଅଛି। ତ ତେଣୁକରି ଆମେ ବି ଟିକେ ମମି ଟିକେ ସାହାଯ୍ୟ କରିଦେଲୁ କାମରେ। ତ ସବୁ କାମ ସରିଲା ପରେ ମୋ ମମି ମୋ ପାଇଁ ଖାଇବା ପାଇଁ ବାଢ଼ି ଦେଇଥିଲା। ତ ତେଣୁକରି ଆମେ ପୁରା ଜଲ୍ଦି ଜଲ୍ଦି ଫଟାଫଟ ଖାଇ ପକେଇଲୁ। କିଛି ସମୟ ରେଷ୍ଟ କରି ପୁଣି ଆମେ ପଳେଇ ଯାଇଥିଲୁ ନାଟ ଦେଖିବା ପାଇଁ। ତ ଆମେ ଯିବା ପୂର୍ବରୁ ନାଟ ଆରମ୍ଭ ଯାଇଥିଲା। ତ କିଛି ସମୟ ନାଟ ଯାତ୍ରା ଦେଖି ପୁଣି ଆମେ ଘରକୁ ପଳେଇ ଆସିଥିଲୁ। ଦେନ୍ ସନ୍ଧ୍ୟାବେଳେ ସାଙ୍ଗର ମୋର ବାହାରି ପଡ଼ିଥିଲୁ ମାଆଙ୍କର ଆଳତୀ ଦେଖିବା ପାଇଁ। ସେଠାରେ ଆସି ପହଞ୍ଚିଲା ବେଳକୁ ମାଆଙ୍କର ଆଳତୀ ଆରମ୍ଭ ହୋଇଯାଇଥିଲା। ତ କିଛି ସମୟ ଆଳତୀ ଦେଖି ପୁଣି ଆମେ ସାଙ୍ଗର ମୋର ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।